କ'ଣ ଆପଣ କେବେ ଭାବିଛନ୍ତି ଆପଣଙ୍କ ପକେଟରୁ ଟଙ୍କା ଖର୍ଚ୍ଚ ହୋଇଗଲେ ବି ଆପଣ ଶାନ୍ତିରେ ନିଶ୍ୱାସ ମାରୁଥିବେ ଏବଂ ଯେଉଁଠି ଧର୍ମର କୌଣସି ମୂଲ୍ୟ ରଖେ ନାହିଁ ଓ ରାଜନୀତି ଆପଣଙ୍କ ଘରେ କିମ୍ବା ବ୍ୟକ୍ତିଗତ ଜୀବନରେ ଆଦୌ ମୁଣ୍ଡ ଖେଳାଇବ ନାହିଁ। ଯଦି ଆପଣ ଏମିତି ଜୀବନ ବଞ୍ଚିବାକୁ ଚାହୁଁଛନ୍ତି ତେବେ ପଣ୍ଡିଚେରୀର ଭିଲ୍ଲୁପୁରମ୍ ଜିଲ୍ଲାକୁ ଯାଆନ୍ତୁ ଯେଉଁଠି ଆପଣଙ୍କୁ ସବୁକିଛି ମିଳିପାରିବ। ନମସ୍କାର, ମୁଁ ପ୍ରୀତି ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି। ଆଜିର ଦୁନିଆରେ ଯଦି ପକେଟରେ ଟଙ୍କା ନଥାଏ ତେବେ ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗା ଯିବାକୁ ବହୁତ ସମସ୍ୟା ହୋଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆମର ଏହି ଦୁନିଆରେ ଏମିତି ଏକ ସ୍ଥାନ ଅଛି ଯେଉଁଠି ଟଙ୍କା କୌଣସି ମୂଲ୍ୟ ରଖେ ନାହିଁ। ପଣ୍ଡିଚେରୀ ନିକଟବର୍ତ୍ତୀ ଏକ ଛୋଟ ସହର ଅରୋଭାଇଲକୁ କିଏ ବା ନ ଜାଣେ। ଅରୋଭାଇଲ ଏକ ଏମିତି ସହର ଯେଉଁଠି ପୁରୁଷ ଓ ମହିଳା ଶାନ୍ତିରେ ରହିଥାନ୍ତି। ସବୁ ପ୍ରକାରର ରାଷ୍ଟ୍ରୀୟତା ଉପରେ ରହିଥିବା ଏହି ସହରରେ ନା କୌଣସି କଳି ଝଗଡ଼ା ନା କୌଣସି ଶୁଦ୍ଧ ରାଜନୀତି କାମ କରେ। ଏହି ସହରକୁ ମୀରା ଅଲଫାସା, ଯାହାଙ୍କୁ ଦୁନିଆ ମା ନାମରେ ଜାଣିଛନ୍ତି, ତାଙ୍କ ଦ୍ୱାରା 1968ରେ ଶ୍ରୀ ଅରବିନ୍ଦ ସୋସାଇଟି ଦ୍ୱାରା ଏହାକୁ ସ୍ଥାପନ କରାଯାଇଥିଲା। ଏହି ସହରକୁ ରୋଜର୍ ଆଙ୍ଗର୍ ଡିଜାଇନ୍ କରିଥିଲେ। ସହରକୁ ସ୍ଥାପନ କରିଥିବା ମାଆଙ୍କ କହିବା କଥା ଯେ ଏହି ୟୁନିଭର୍ସାଲ୍ ଟାଉନ୍ ଭାରତରେ ପରିବର୍ତ୍ତନର ବାର୍ତ୍ତା ଦେବ। ତାଙ୍କ ଉଦ୍ଦେଶ୍ୟ ଥିଲା ଯେ ଏହି ସହର ଏମିତି ହେବ ଯେଉଁଠି ଲୋକମାନେ କୌଣସି ବି ଦେଶରୁ ଆସି ରହିପାରିବେ, ଯେଉଁଠି ତାଙ୍କୁ ଧନର ଜଞ୍ଜିର ଭିତରେ ରହିବାକୁ ପଡ଼ିବ ନାହିଁ। ଅରୋଭାଇଲ ସହରରେ ଆପଣଙ୍କୁ ମାନ୍ୟତାର ଚରମ ବିନ୍ଦୁ ଦେଖିବାକୁ ମିଳିବ। ଏଠାକୁ ପୁରା ଦୁନିଆର 50 ଅଲଗା ଅଲଗା ଦେଶର ଲୋକ ଆସନ୍ତି ଏବଂ ରୁହନ୍ତି। ଏହିସବୁ ଲୋକଙ୍କ ସଂସ୍କୃତି, ବୟସ, ବ୍ୟାକ୍ଗ୍ରାଉଣ୍ଡ ସବୁକିଛି ଗୋଟିଏ ଠାରୁ ଅଲଗା ଅଟେ। ଅରୋଭାଇଲ ସହର ଗୋଟିଏ ଲୋକ କିମ୍ବା ଗୋଟିଏ ସମାଜକୁ ଦର୍ଶାଇ ନଥାଏ, ବରଂ ଏହି ସହର ମଣିଷ ପଣିଆକୁ ଦର୍ଶାଇଥାଏ। ସମଗ୍ର ଜାତି, ବର୍ଗ, ସମୂହ ଏବଂ ଧର୍ମର ଲୋକ ଏଠାରେ ରହିଥାନ୍ତି। ଏହି ସହରରେ ବର୍ତ୍ତମାନ 2400 ଲୋକ ବାସ କରୁଛନ୍ତି। ଏବେ ଆପଣ ଭାବୁଥିବେ ଏମିତି କେମିତି ସମ୍ଭବ? ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏଠାରେ ଲୋକମାନେ ଧାର୍ମିକତା ବଦଳରେ ଆଧ୍ୟାତ୍ମିକତାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ସହରର ମଝା ମଝିରେ ଏକ ମାତୃ ମନ୍ଦିର ରହିଛି। ଯୋଗକୁ ଅନୁସରଣ କରୁଥିବା ଲୋକ ଏହି ସହରରେ ବହୁତ ମାତ୍ରାରେ ଅଛନ୍ତି। ଏଠାରେ 900 ଆସନ ବିଶିଷ୍ଟ ଆସେମ୍ବ୍ଲି ରହିଛି। ଏହି ସହରର ସମସ୍ତ ବ୍ୟକ୍ତିଗତ ମାମଲାର ସମାଧାନ ଏଠାକାର ଲୋକ ହିଁ କରନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସହରକୁ ଚଲାଇବା ପାଇଁ କୌଣସି ସରକାର ନାହାନ୍ତି, ବରଂ ଏଠାକାର ବରିଷ୍ଠ ଲୋକମାନେ ଏହି ସହରକୁ ଚଳାଇଥାନ୍ତି। ଏଠାକାର ଲୋକେ ଜଣେ ଜଣଙ୍କ ଭାଷା ବୁଝିପାରନ୍ତି ନାହିଁ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସେ ତାଙ୍କର ସମସ୍ତ କାମ ବିନା ପ୍ରତିବନ୍ଧକରେ କରନ୍ତି। ସହର ଭିତରେ କୌଣସି ପ୍ରକାର ଟଙ୍କା ଲେଣଦେଣ ହୋଇନଥାଏ, ବରଂ ଲୋକମାନେ ସହର ବାହାରେ ଜିନିଷପତ୍ର କିଣାବିକା କରନ୍ତି। ଏହା ଛଡ଼ା ଏଠାରେ ସବୁ ଜିନିଷର ମୂଲ୍ୟ ବହୁତ କମ୍। ଏଠାରେ ଇଣ୍ଡଷ୍ଟ୍ରି, ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଫାର୍ମ ହାଉସ୍ ଏବଂ ରେସ୍ତୋରାଁ ମଧ୍ୟ ରହିଛି। ଏହି ସ୍ଥାନରେ ନିଜର ଇମେଲ୍ ନେଟୱାର୍କ ମଧ୍ୟ ଅଛି। ଏହି ସହରକୁ ସବୁ ଦେଶର ଲୋକ ଏବଂ ସବୁ ବର୍ଗର ଲୋକ ଆସିପାରିବେ, କିନ୍ତୁ ଏଠାକୁ ଆସିବା ପୂର୍ବରୁ ନିଜ ମନରୁ ସବୁ ପ୍ରକାର ଉଚ୍ଚ ନୀଚ ଜାତି ଧର୍ମକୁ ଭୁଲି ଆସିବାକୁ ପଡ଼ିବ। ଧର୍ମକୁ ଯେଉଁଠି ଲୋକମାନେ ଅଣଦେଖା କରନ୍ତି ଏବଂ ଭାବନ୍ତି ଯେ ଟଙ୍କା ଏବଂ ରାଜନୀତି ବିନା ଜୀବନ ଜିଇଁବା ଅସମ୍ଭବ, ସେହି ସବୁ କଥାକୁ ମିଛ ପ୍ରମାଣିତ କରିଥାଏ ଭାରତର ଏହି ଖାସ ସହର ଅରୋଭାଇଲ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଆମର ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଲା ତେବେ ଆମର କେ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।